ରଟିଙ୍ଗିଆ ପଞ୍ଚାୟତରେ ସମ୍ବାଦ ସାହିତ୍ୟ ଘର ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ପରିବେଶ ସୁରକ୍ଷା ଓ ରହିତ ଭବିଷ୍ୟତ ନିମନ୍ତେ ଏକ ପ୍ରଶଂସନୀୟ ପଦକ୍ଷେପ ଭାବରେ ରଟିଙ୍ଗିଆ ପଞ୍ଚାୟତ ଅଞ୍ଚଳରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମର ସମ୍ବାଦ ପ୍ରତିନିଧି ସମୀର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନବପ୍ରଚଳିତ ପିଢ଼ିରେ ପରିବେଶ ପ୍ରତି ଜାଗୃତକତା ସୃଷ୍ଟି କରିବା ସହ ବନସ୍ପତି ରୋପଣ ମାଧ୍ୟମରେ ପ୍ରକୃତି ସମ୍ବଳକୁ ସୁରକ୍ଷିତ ରଖିବା। କାର୍ଯ୍ୟକ୍ରମରେ ଅନେକ ସ୍ଥାନୀୟ ବାସିନ୍ଦା, ସ୍କୁଲ ଅଧ୍ୟାପକ, ଛାତ୍ରଛାତ୍ରୀ ଓ ସମାଜସେବୀ ଭାଗ ନେଇଥିଲେ। ପଞ୍ଚାୟତ ସରପଞ୍ଚ ବିଷ୍ଣୁଦେବ ପ୍ରଧାନ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଚତୁର୍ଭୁଜ ସାହୁ, ସଂସ୍କୃତ ଶିକ୍ଷକ ମନୋଜ କୁମାର ତ୍ରିପାଠୀ, ସମାଜସେବୀ ହୃଷିକେଶ ପ୍ରଧାନ, ଆମନଚନ୍ଦ୍ର ନାୟକ, ଉପାଧ୍ୟକ୍ଷ ବ୍ଲକ ଓ ଏନ୍ ଲୁକ୍ ଓ ଅନ୍ୟ ସହଯୋଗୀ ଶିକ୍ଷକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପ୍ରସଙ୍ଗରେ କହିଲେ, ଏହି ପ୍ରକଳ୍ପ ପରିବେଶ ସଂରକ୍ଷଣ ଏକ ନୂଆ ଦିଗ ଖୋଲିବା ସହ ଗ୍ରାମବାସୀଙ୍କ ମଧ୍ୟରେ ଜୀବନ ତଳ ପ୍ରତି ଭଲ ପାଇବା ବୃଦ୍ଧି କରିବ। ବନ ବିଭାଗ ପକ୍ଷରୁ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେଇଥିଲେ। ସମ୍ବାଦ ସାମ୍ବାଦିକ ସମୀର କୁମାର ପାଢ଼ୀ ଜଣାଇଛନ୍ତି, ଏହି କାର୍ଯ୍ୟକ୍ରମ ଅନ୍ୟାନ୍ୟ ପଞ୍ଚାୟତ ଓ ଶିକ୍ଷାତ୍ମକ ସଂସ୍ଥାଗୁଡ଼ିକୁ ସହଯୋଗିତା ଆମନ୍ତ୍ରଣ କରି ଆଗାମୀ ଦିନରେ ବ୍ୟାପକ ରୂପ ନେବ। ଏହି ଉଦ୍ୟମ ମାନବ ସମାଜ ଓ ପ୍ରକୃତି ମଧ୍ୟରେ ସମନ୍ୱୟ ସୃଷ୍ଟି କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।